ଆସନ ସଂରକ୍ଷଣ ତାଲିକା ପ୍ରକାଶ ପରେ ଜୋର ଧରିଲା ରାଜନୈତିକ ଉଷ୍ମତା। ବିଜେଡିକୁ ସ୍ୱାହିବା ଭଳି ତାଲିକା ପ୍ରସ୍ତୁତ ହୋଇଥିବା ଅଭିଯୋଗ ଆଣିଲେ ବିରୋଧୀ। ବିଧାୟକଙ୍କ ଘରେ ଅସନ୍ତୋଷ ଆଶାୟୀଙ୍କ ଭଳି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଚିଠା ସଂରକ୍ଷଣ ତାଲିକା। ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ଏହି ତାଲିକା ପ୍ରକାଶ କରିଛନ୍ତି। ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ତାଲିକା ପ୍ରସ୍ତୁତ କରାଯାଇଛି। ମାତ୍ର ଏହି ତାଲିକା ପ୍ରକାଶ ପାଇବା ପରେ ରାଜନୈତିକ ବାତାବରଣ ସରଗରମ ହୋଇ ଉଠିଥିବା ବେଳେ ଆଶାୟୀଙ୍କ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ଏପରିକି ତାଲିକା ପ୍ରକାଶ ପରେ କିଛି ଅସନ୍ତୋଷ ଆଶାୟୀ ନିଜ ନିଜ ବିଧାୟକଙ୍କ ଘରେ ମେଳି କରୁଥିବା ଜଣାପଡ଼ିଛି। ଖାସ କରି ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲାରେ ଓବିସି ସଂରକ୍ଷଣ ଦିଆଯାଉନଥିବାରୁ ଏହାକୁ ଜୋରଦାର ବିରୋଧ କରାଯାଉଛି। ସରକାର କହୁଛନ୍ତି ଯେ ଆମେ ପଛୁଆ ବର୍ଗ ପାଇଁ ଚିନ୍ତିତ, ପଛୁଆ ବର୍ଗଙ୍କୁ ର ବିକାଶ ପାଇଁ ଆମେ ସଂକଳ୍ପୀକୃତ, ଅନେକ କିଛି କାହିଁ କିଛି ତ ଦେଖାଯାଉନି। ଏବଂ ଓଡ଼ିଶାରେ ଓବିସି ମାନେ ସମ୍ପୂର୍ଣ୍ଣ ରୂପେ ଅବହେଳିତ। ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଯିଏ ଯେଉଁ ଦାୟିତ୍ୱରେ ଥିଲେ ରିଜର୍ଭେସନ୍ ଦାୟିତ୍ୱରେ, ତାଙ୍କୁ ଏହାକୁ ଇମିଡ଼ିଏଟଲି ରିଭ୍ୟୁ କରିବା କଥା ଏବଂ SCBC ଏବଂ ଓବିସି ମାନଙ୍କୁ ପ୍ରପର୍ ରିପ୍ରେଜେଣ୍ଟେସନ୍ ଦେବାର କଥା। ନିୟମ ଅନୁଯାୟୀ କେବଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଆସନ୍ତା 16 ତାରିଖରେ ରାଜ୍ୟ ସରକାର ସିଧାସଳଖ ଚିଠା ତାଲିକା ପ୍ରକାଶ କରିବେ। ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ପାଇଁ ପ୍ରକାଶ ପାଇଥିବା ଚିଠା ସଂରକ୍ଷଣ ତାଲିକା ଉପରେ ଲୋକମାନେ ସେମାନଙ୍କ ଆପତ୍ତି ଅଭିଯୋଗ 16 ତାରିଖ ସୁଦ୍ଧା ଜଣାଇବେ। ଜିଲ୍ଲାପାଳମାନେ 21 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗକୁ ବିଚାର କରି ଆବଶ୍ୟକ ପଦକ୍ଷେପ ନେବେ। 26 ତାରିଖରେ ଜିଲ୍ଲାପାଳମାନେ ସିଧାସଳଖ ଚୂଡ଼ାନ୍ତ ତାଲିକା ରାଜ୍ୟ ନିର୍ବାଚନ କମିଶନକୁ ଦେବେ। ମାତ୍ର ସରକାରଙ୍କ ପ୍ରକ୍ରିୟାକୁ ଜୋରଦାର ବିରୋଧ କରିଛନ୍ତି ଉଭୟ BJP ଓ କଂଗ୍ରେସ। ତରବରିଆ ଭାବେ ତାଲିକା ପ୍ରସ୍ତୁତ ହୋଇଥିବା BJP ଅଭିଯୋଗ କରିଥିବା ବେଳେ କଂଗ୍ରେସ କହିଛି BJD ନେତାଙ୍କ ମର୍ଜିରେ ପ୍ରସ୍ତୁତ ହୋଇଛି ତାଲିକା। ସେପଟେ BJD କହିଛି ସେପରି କିଛି ହୋଇନାହିଁ, ଅଭିଯୋଗ ଆସିଲେ ସରକାର ତର୍ଜମା କରିବେ। ରାଜ୍ୟ ସରକାର ସେଥିରେ ଭୟଙ୍କର ତ୍ରୁଟି କରିଛନ୍ତି, ଆଉ ମନ୍ଦ ଉଦ୍ଦେଶ୍ୟ ରଖିକି ତ୍ରୁଟି କରିଛନ୍ତି। ନିର୍ବାଚନ ନ କରାଇଦେବା, ନିର୍ବାଚନ ଗଣ୍ଡଗୋଳ କରାଇବା, ନିର୍ବାଚନକୁ ତ୍ରୁଟିପୂର୍ଣ୍ଣ କରାଇବା, ଇଏ ରାଜ୍ୟ ସରକାରଙ୍କର ଗୋଟେ ଖଳ ବୁଦ୍ଧି ଆ ପଛରେ କାମ କରୁଛି। କାରଣ ତାଙ୍କୁ ଭୟ ନିର୍ବାଚନ ହାରିବାର, ଇଏ ତର୍ବରିଆ ଭାବ ନାହିଁ। ଇଏ ଆଗରୁ ତାଙ୍କର ପ୍ଲାନ୍ କରିଛନ୍ତି, ବହୁତ ଦିନ ଆଗରୁ BDO-ମାନଙ୍କୁ, ଜିଲ୍ଲାପାଳମାନଙ୍କୁ ଏମାନେ ମେସେଜ୍ ପଠାଇଛନ୍ତି ଯେ ତମେ ରିଜର୍ଭେସନ୍ ଆମର ଲୋକାଲ ନେତାଙ୍କ ସହିତ ଆଲୋଚନା କରିକି ରିଜର୍ଭେସନ୍ କର। ବର୍ତ୍ତମାନ ଚିଠି ସରକାରରୁ ଯିବାର 2 ଦିନ ପରେ ତାଙ୍କେ ଲିଷ୍ଟ ପଠାଇଦେଲେ, ସେଇଟା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଅଛି। ଏଇଟା ରାଜନୈତିକ ଅଭିସନ୍ଧ ରଖିକିରି ଏଇଟାକୁ କରିଛନ୍ତି। ଅବଜେକ୍ସନ୍ କରିବା ଯାହାକୁ ନ ସୁହାଇଲା ସେ ଅବଜେକ୍ସନ୍ କରିବ, ସ୍ୱାଭାବିକ କଥା। ସେ ୱାର୍ଡ ମେମ୍ବର ଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ହୁଏ ଏଇଟା, ତେଣୁ ସିଏ ଅଭିଯୋଗ କରିବେ। ଅଭିଯୋଗର ଯଦି କିଛି ସତ୍ୟତା ଥିବ ପରିବର୍ତ୍ତନ ହେବ। ସଂରକ୍ଷଣ ପାଇଁ ପଞ୍ଚାୟତ ରାଜ ବିଭାଗ ଏକ ଗାଇଡ୍ଲାଇନ୍ ପ୍ରସ୍ତୁତ କରିଛି। ଗାଇଡ୍ଲାଇନ୍ ଅନୁସାରେ 2011 ଜନଗଣନା ଅନୁସାରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ସେହିପରି ଗତ 4ଟି ପଞ୍ଚାୟତ ନିର୍ବାଚନର ସଂରକ୍ଷଣ ସ୍ଥିତିକୁ ଦେଖି ରୋଟେସନ୍ ବା ପର୍ଯ୍ୟାୟକ୍ରମେ ଆସନ ସଂରକ୍ଷଣ ନିଷ୍ପତ୍ତି ହେବ। ଅନ୍ୟପଟେ ଯେଉଁ ବର୍ଗର ଯେତେ ସିଟ୍ ସଂରକ୍ଷିତ ରହିବ ତାର 50% ବା ଅଧା ସେହି ବର୍ଗର ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ପଞ୍ଚାୟତର ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂଖ୍ୟା ଅନୁପାତରେ ୱାର୍ଡ ସଂରକ୍ଷଣ ହେବ। ଠିକ୍ ସେଭଳି ବ୍ଲକର SC/ST ସଂଖ୍ୟା ଅନୁସାରେ ସରପଞ୍ଚ ଓ ସମିତି ସଭ୍ୟ ଏବଂ ଜିଲ୍ଲା ଜନସଂଖ୍ୟା ଅନୁସାରେ ବ୍ଲକ ଚେୟାରମ୍ୟାନ୍ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ସମ୍ବଲପୁରରୁ ମଳୟ ଭୋଇ, କଳାହାଣ୍ଡିରୁ ଭରତ ବିଶି, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।